ନୂଆ ବର୍ଷ ପାଇଁକି ଜାଳ କୁଟି ଆରମ୍ଭ ହେଇଗଲା। ଏ ଭାଇ ଜଣକ ଏତେ ଚିନ୍ତାରେ ବସିଛନ୍ତି ଯେ କହିଲେ ନ ସରେ। ନୂଆ ବର୍ଷ ପାଇଁ ଜାଳ ନାହିଁ ବୋଲିକିରି ଆସିକି ଆମ ବାଇରୁ ଜାଳ ଆସି କୁଟେଇକି ନେବାରେ ବ୍ୟସ୍ତ। ସେପଟେ ମୋ ନଣନ୍ଦ ଜାଳ ସଜାଡ଼ିବାରେ ବ୍ୟସ୍ତ। ସେପଟେ ମୋ ଶାଶୁ ମା ମୋ ପୁଅକୁ ଧରିକି ପଳେଇ ଆସିଲେ। କୁକୁ ଏତେ ଦୁଷ୍ଟ ହେଉଛି, ଜମା ବି ଖାଉନି, କିଛି ବି ଖାଉନି ସେ। ତାପରେ ପଳେଇ ଗଲୁ ଆମେ ଘରକୁ। ଘରେ ଯାଇ ବହୁତ ଆଜି ରୋଷେଇ ଲେଟ୍ ହେଲାଣି ବୋଲିକି ମୁଁ ସେଠି ବସିଲି ରୋଷେଇ କରିବା ପାଇଁକି। ସେଠି ରୋଷେଇ କରୁ ମୋ ସ୍ୱାମୀ କହିଲେ ତୁ ଉଠୁ ମୁଁ ରୋଷେଇ କରିବି। ସିଏ ବସି ଯାଇଥିଲେ ରୋଷେଇ କରିବା ପାଇଁ। ସତରେ ସିଏ ବହୁତ ଭଲ ରୋଷେଇ କରନ୍ତି। ତାଙ୍କ ହାତ ତିଆରି ରନ୍ଧା ଏତେ ଯେ ସ୍ୱାଦ କହିଲେ ନ ସରେ। ମୋ ନଣନ୍ଦର ଆଜି ସାଙ୍ଗ ଆସିଥିଲେ। ସିଏ କହିଲେ ଯେ ମୁଁ ଆଇଁଷ ଖାଇବିନି ଆଜି। ମୁଁ ପଳେଇଥିଲି ପୁଣି ତାଙ୍କ ପାଇଁକି ସାଧା ତିଆରି କରିବା ପାଇଁ। ମୋ ସ୍ୱାମୀ ସେଠି ବାଇଗଣ ଛାଣୁଛନ୍ତି ଆଉ ଡାଲି ବସେଇ ଦେଇଛନ୍ତି। ତାଙ୍କ ପାଇଁ ସାଧା ତିଆରି କରି ପୁଣି ପଳେଇଥିଲୁ ଉପରକୁ। ଖାଇବା କେତେବେଳୁ ଯେ ବଢ଼ା ହେଇଥିଲା, ଆମେ ଖାଇନଥିଲୁ। ତାଙ୍କ ପାଇଁ ସାଧା ତିଆରିରେ ବ୍ୟସ୍ତ ଥିଲୁ। ସେ ଛୁଆ ମନ ଦୁଃଖରେ ମୁଁ ଏତେ ସାରା ଖାଇବା କେମିତି ସାଙ୍ଗ ହେଇକି ବସି ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଆଜି ନୁହଁ, ସବୁଦିନ ଛାତ ଉପରେ ହଉ କି ଘରେ ଆମେ ସାଙ୍ଗ ହେଇ ଖାଇବାକୁ ବହୁତ ପସନ୍ଦ କରୁ। ଆପଣମାନେ କେମିତି ଖାଇବା ପସନ୍ଦ କରୁ ଆମକୁ ଟିକେ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରଖୁଛି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ବି ଜଣାଇବେ। ରଖୁଛି। ଜୟ ଜଗନ୍ନାଥ।